আজিঠারু আলাপাত্রে আরম্ভ হয়েছে বিজেপির জাতীয় কার্যকারিণী কমিটি। এতে স্থান পাইছেন পূর্বতন মুখ্যমন্ত্রী গিরিধর গমাঙ্গ ও দলের পূর্বতন রাজ্য সভাপতি কেভি সিংদেও। কেভিঙ্ক অসন্তোষকু প্রশমিত করা সহ দল ভিতরে সন্তুলন রক্ষা করা বিজেপি এভাবে করা চর্চা হচ্ছে। নিকটরে দলীয় বৈঠকরে বিজেপির পূর্বতন রাজ্য সভাপতি কেভি সিংদেও যেভাবে পছ বেঞ্চে বসিলে ସେଥିରୁ ତାଙ୍କର ରାଗ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ପୁଣି ଥରେ ସଭାପତି ଭାବେ ମନୋନୀତ ନ ହେବା ପରେ ସେ ବିଧାନସଭାରେ ବିଧାୟକ ଦଳ ନେତା ପଦ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇ ଚର୍ଚ୍ଚାକୁ ଆସିଥିଲେ। ଏବେ ତାଙ୍କର ମାନଭଞ୍ଜନ କରିବାକୁ ଚେଷ୍ଟା କରିଛନ୍ତି ଜାତୀୟ ନେତା। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ଏଡ଼ାଯାଇ ନପାରେ। କେଭିଙ୍କ ସହ କଂଗ୍ରେସରୁ ଆସି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆଦିବାସୀ ନେତା ଗିରିଧର ଗମାଙ୍ଗଙ୍କୁ ଜାତୀୟ କାର୍ଯ୍ୟକାରିଣୀରେ ସ୍ଥାନ ଦିଆଯାଇଛି। ଦଳର ବିଭିନ୍ନ ପଦରେ ଅଧିଷ୍ଠିତ ଥିବା ବର୍ତ୍ତମାନର ପାଞ୍ଚ ଜଣ ନେତା ଜାତୀୟ କାର୍ଯ୍ୟକାରିଣୀରେ ସ୍ଥାନ ପାଇଥିବା ବେଳେ ଅନ୍ୟ ପାଞ୍ଚ ଜଣ ପ୍ରମୁଖ ନେତାଙ୍କୁ ବି ଜାତୀୟ କାର୍ଯ୍ୟକାରିଣୀରେ ସ୍ଥାନ ମିଳିଛି। ବିଶ୍ୱଭୂଷଣ ହରିଚନ୍ଦନ, ଦିଲୀପ ରାୟ, ବିଜୟ ମହାପାତ୍ରଙ୍କ ପରେ ଗିରିଧର ଗମାଙ୍ଗ ଓ କେଭି ସିଂଦେଓଙ୍କୁ ସେହି କ୍ଲବରେ ସାମିଲ କରାଯାଇଛି। ବାସ୍ତବ ଚିତ୍ରଟି ହେଉଛି ଯେ ଗିରିଧରୀ ବାବୁ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ, ତାଙ୍କୁ ସେଥିପାଇଁ ତାଙ୍କୁ ବି ସେଥିରେ ସାମିଲ କରାଯାଇଛି। ଏବଂ ଶ୍ରୀ କନକବର୍ଦ୍ଧନ ସିଂଦେଓ ଯେହେତୁ ଆଉଟଗୋଇଂ ପ୍ରେସିଡେଣ୍ଟ ଥିଲେ ରାଜ୍ୟର, ତେଣୁକରି କନକବର୍ଦ୍ଧନ ସିଂଦେଓଙ୍କୁ ବି ସେଥିରେ ସାମିଲ କରାଯାଇଛି। ଦୁଇ ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁମାନେ ଅନ୍ୟ ଦଳରୁ ଛାଡ଼ିକରି ବିଜେପିରେ ସାମିଲ ହୋଇଛନ୍ତି, ଗିରିଧର ଗମାଙ୍ଗ ଏବଂ ବିଜୟ ବହୁଗୁଣା ଉତ୍ତରାଖଣ୍ଡର, ଏହି ଦୁଇ ଜଣଙ୍କୁ ନ୍ୟାସନାଲ ଏକ୍ଜିକ୍ୟୁଟିଭରେ ନିଆଯାଇଛି। ଏହି ଦୁଇଟି କାରଣ ହେଉଛି ଯେଉଁଥିପାଇଁ ଆମେ ଭାବୁଛୁ ବୋଧହୁଏ ଭାରତୀୟ ଜନତା ପାର୍ଟି, ନ୍ୟାସନାଲ ପାର୍ଟି ଏହି ନିଷ୍ପତ୍ତି ଅନୁଯାୟୀ ତାଙ୍କୁ ନେଇଛି। ବିଜେପିରେ ଆଭ୍ୟନ୍ତରୀଣ କନ୍ଦଳ ପଦାରେ ପଡ଼ିଛି ଓ ସେଥିପାଇଁ ଏଭଳି ଭାବେ ଭାରସାମ୍ୟ ରକ୍ଷା କରିବାକୁ ଚେଷ୍ଟା କରାଯାଉଛି ବୋଲି ବିଜେଡି ମଧ୍ୟ ଆକ୍ଷେପ କରିଛି। ଭାରତୀୟ ଜନତା ପାର୍ଟିରେ ବହୁତ ଅସନ୍ତୋଷ ଅଛି। ପ୍ରକୃତ ସେମାନଙ୍କର ଦେଖ ନିର୍ବାଚିତ ନେତା ଜଣେ ଜୁଆଲୁରାମ ମହୋଦୟ କେନ୍ଦ୍ରମନ୍ତ୍ରୀ, କିନ୍ତୁ ତାଙ୍କୁ କେବେ ବି ସମ୍ମୁଖକୁ ଅଣାଯାଏନି, ଅନ୍ୟ ଜଣେ ମନ୍ତ୍ରୀ ତାଙ୍କୁ ସମ୍ମୁଖକୁ ଅଣାଯାଏ। ଯେଉଁ ନେତାମାନଙ୍କୁ ବାଦ ପକାଇଥିଲେ କନକବର୍ଦ୍ଧନ ସିଂଦେବ ବର୍ତ୍ତମାନ ସଭାପତି, ସେମାନଙ୍କୁ ପୁଣି ନେଇ ଆସିଲେ। ତ ସଭାପତି ସଭାପତିଙ୍କ ଭିତରେ ପୂର୍ବତନ ସଭାପତିଙ୍କ ଭିତରେ ବଚସା ଅଛି, ତାଙ୍କ ଭିତରେ କିଛି କିଛିଟା ପାର୍ଥକ୍ୟ ଅଛି। ଏସବୁ ଭିତରେ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପିର ଚେହେରା ଭାବେ ଦେଖାଦେଇଥିବା ଧର୍ମେନ୍ଦ୍ରଙ୍କ ନୂଆ ରଣନୀତି ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତାହା ହେଉଛି ତାଙ୍କ କ୍ୟାମ୍ପରେ ନଥିବା ପୁରୁଖା ନେତାଙ୍କୁ ନେଇ ସାଙ୍ଗରେ ଚାଲିବାର ନୂଆ କୌଶଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହିମାଂଶୁଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।